ମୁଁ ସେମାନ କଳିଙ୍ଗ ରୋଟରୀ କଳିଙ୍ଗ ପ୍ରତି ବହୁତ ଗଭୀର ଭାବରେ କୃତଜ୍ଞ ଯେ ସେମାନେ ସମ୍ମାନିତ କରିଛନ୍ତି। ତେବେ ଏ ସମ୍ମାନ ମୋ ନିଜର ବୋଲି ମୁଁ ଭାବିବିନି। ଯେଉଁମାନେ ସମସ୍ତେ ଏ ଯାତ୍ରାରେ ସାମିଲ ଅଛନ୍ତି, ବିଶେଷ କରିକି କୃଷି କାମ କରୁଥିବା ବ୍ୟକ୍ତିମାନେ, ତାପରେ ଯେଉଁମାନେ ଆମକୁ ରାତି ପାଇଲେ ତିନି ଥର ଖାଇବାକୁ ଦେଉଛନ୍ତି, ଆଉ ମୋ ସାଙ୍ଗରେ ଯେଉଁମାନେ କାମ କରିଛନ୍ତି ସଂସ୍ଥାର ବ୍ୟକ୍ତିମାନେ ସମସ୍ତେ, ଏମିତିକି ଯେଉଁମାନେ ପୁଣି ଥରେ କହିବାକୁ ଚାହିଁବି ଯେ ମୋ କାମରେ ବାଧା ମଧ୍ୟ ବି ଦେଇଛନ୍ତି, ସମସ୍ତଙ୍କ ପ୍ରତି ମୁଁ ଗଭୀର ଭାବରେ କୃତଜ୍ଞ ଯେ ମୁଁ ଆଜି ଯାହା ହେଇଛି ସେମାନେ ସମସ୍ତଙ୍କ ଯୋଗୁଁ। ତ ରୋଟରୀ କଳିଙ୍ଗ ମୁଁ ଭାବୁଛି ଏ କାମକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଯୁବପିଢ଼ି ମାନେ ସମାଜ ସେବାଟା ସବୁ କାଳରେ ରହିଆସିଛି, ଏଇଟା କିଛି ନୂଆ କଥା ନୁହେଁ, କିନ୍ତୁ ଆମେ କିଏ କେଉଁ ଭଳିଆ ଭାବରେ କ'ଣ କରୁଛେ ସମାଜ ପ୍ରତି ସେଇଟା ଭିନ୍ନ ଭିନ୍ନ ଭାବରେ ଆମେ ସମସ୍ତେ କରୁଛେ। ତେଣୁ ସମାଜ ପ୍ରତି ଗୋଟେ ପ୍ରତିବଦ୍ଧତା ରହିବା ନିହାତି ଦରକାର, କାହିଁକିନା ଆମେ ସମସ୍ତେ ଆଜି ଯାହା ବି ହେଇଛେ, କିଏ ଡାକ୍ତର ହଉ, ଇଞ୍ଜିନିୟର ହଉ, ପ୍ରଫେସର ହଉ, ଚାଷ କରନ୍ତୁ, କାଠ କାମ କରନ୍ତୁ, ଗୀତ ଗାଆନ୍ତୁ, ବାଜା ବଜାନ୍ତୁ, ସମସ୍ତଙ୍କର ଜୀବନ ପ୍ରତି ସମାଜର ଯେହେତୁ କଣ୍ଟ୍ରିବ୍ୟୁସନ୍ ରହିଛି, ତେଣୁ ଆମେ କେବେ ହେଲେ ସମାଜକୁ ଭୁଲିବାନି। ମୁଁ ଆଶା କରିବି ଯେ ସମସ୍ତେ ବିଷମୁକ୍ତ ଖାଦ୍ୟ ଖାଇବେ ଆଉ ଭଲ ରହିବେ। ଭଲ ଖାଇବା, ଭଲ ଖୁଆଇବା, ବିଷ ଖାଇବାନି କି ବିଷ ଖୁଆଇବାନି। କାମ କରୁଛି ପରିବେଶ ଖାଦ୍ୟ ସୁରକ୍ଷା ମହିଳାମାନଙ୍କ ଏସବୁ ସମ୍ପର୍କରେ। ତ ଆଜି ମୋ ସାଙ୍ଗରେ ମୋ ମାମା ନାହାନ୍ତି, ଯିଏକି ପ୍ରେରଣା ଦେଇଥିଲେ ଏସବୁ କାମ ପାଇଁ ଆଗକୁ ବଢ଼ିବାକୁ ବହୁତ ସାହସର ସହିତ। ଆଉ ଯେଉଁ ସାଙ୍ଗସାଥିଠୁ ଆରମ୍ଭ କରିକିରି ପରିବାର ଲୋକ, କୃଷକମାନେ, ସଂସ୍ଥାର ବିଭିନ୍ନ ସଂସ୍ଥାର ଲୋକମାନେ, ସରକାରୀ କର୍ମଚାରୀମାନେ, ବିଭିନ୍ନ ଭାବରେ ଲୋକମାନେ ଯେଉଁ ସହଯୋଗ କରିଛନ୍ତି, ଯେଉଁମାନେ ବାଧା ମଧ୍ୟ ଦେଇଛନ୍ତି, ସମସ୍ତଙ୍କ ପ୍ରତି ମୁଁ ଗଭୀର କୃତଜ୍ଞତା ଜଣାଉଛି। ଆଉ ଏ ସମ୍ମାନ ସମସ୍ତଙ୍କ ପାଇଁ ଏଟା ହେଉଛି କେବଳ ମୁଁ ନିଜର ବୋଲି ଭାବିବିନି। ଆଉ ରୋଟରୀ ସାଙ୍ଗରେ ଗୋଟେ ଅନେକ ଦିନରୁ ବହୁତ ସମ୍ପର୍କ ରହିଛି, କଟକ ରୋଟରୀ, ଏଠି ଇନର ଲିଙ୍କ କ୍ଲବ, ଭୁବନେଶ୍ୱର, ବିଭିନ୍ନ ସମୟରେ ରୋଟରୀମାନଙ୍କ ସାଙ୍ଗରେ ସମ୍ପର୍କ ରହିଛି। ବର୍ତ୍ତମାନ ଆପଣ ଜାଣି ଖୁସି ହେବେ, ରୋଟରୀ ଆଇ ହସ୍ପିଟାଲ ସମ୍ଭବରେ ରେଗୁଲାରଲି ଆଖି କ୍ୟାମ୍ପ ସବୁ କରୁଛନ୍ତି, ତେଣୁ ଗୋଟେ ସମ୍ପର୍କ ରହିଛି, ରହି ଆସିଛି ଆମ ସାଙ୍ଗରେ। ଆଉ ଆପଣଙ୍କୁ ପୁଣି କୃତଜ୍ଞତା ଜଣାଉଛି ଯେ ଆପଣମାନେ ଖୋଜିକି ବାହାର କରିକିରି ସମ୍ମାନିତ କରିଛନ୍ତି ବୋଲି। ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁ ଖାଦ୍ୟ ସମସ୍ୟା ନେଇକି କାମ କରୁଛି, ରାତି ପାଇଲେ ଆପଣ ଯେତେ ଧନୀ ମାନୀ ଗୁଣୀ ଜ୍ଞାନୀ ଯାହା ବି ହେଇଥାନ୍ତୁ, ରାତି ପାଇଲେ ତିନି ଥର ଖାଇବାକୁ ପଡ଼ିବ। ମୋର ଡିପ୍ କନ୍ସର୍ନ ହେଲା ଯେ ବର୍ତ୍ତମାନ ଆମେ ଖାଉଛେ ସତ, ଧନୀ ହେଇଛେ, ପଇସା ଅଛି, ଖାଉଛେ ସତ, ରାତି ପାଇଲେ ଯେଉଁ ତିନି ଥର ଖାଇବାକୁ ପଡୁଛି, ସମସ୍ତେ ଆମେ ବିଷ ଖାଉଛେ ତିନି ଥର ନିହାତି କମ୍ରେ। ଆଉ ସମସ୍ତଙ୍କ ଘରେ ନିହାତି କମ୍ରେ ଆମେ ଦେଖିବେ କାହାର ସୁଗର, ହାଇପରଟେନସନ, କ୍ୟାନ୍ସର, ପାରାଲିସିସ, କିଡ଼ନୀ ଫେଲିଅର, ହାର୍ଟ ଆଟାକ୍, ଏଭଳିଆ ରୋଗ ନିହାତି ପରିବାରରେ କାହାର ନା କାହାର ଥିବ। ସୋ ୱେୟାର ୱି ଆର୍ ହେଡିଂ ଟୁ, ଆଉ ମୁଁ ଭାବୁଛି ଆପଣମାନଙ୍କ ଉପରେ ଗୋଟେ ବହୁତ ଗୁରୁଦାୟିତ୍ୱ ରହିଛି ଯେ ଆମ ଜେନେରେସନ୍ ଖାଲି ନୁହେଁ, ଆମ ପିଲାମାନଙ୍କ ପାଇଁ ମଧ୍ୟ ଭାବିବା ପାଇଁ। ତ ଏ କାମ ଯେଉଁ କରୁଛି ସେଥିପାଇଁ ଆପଣମାନେ ସମ୍ମାନିତ କରିଛନ୍ତି, ପୁଣି ଥରେ ଗଭୀର ଭାବରେ କୃତଜ୍ଞତା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଫର ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786।